ओडिशा राज्य में लक्ष लक्ष परिश्रमी व्यक्ति असंगठित क्षेत्र में सेमानंकर श्रम माध्यम अर्थनीति में सहयोग करती। तथापि ଏହି ଶ୍ରମିକମାନଙ୍କ ମଧ୍ୟରୁ ଅନେକ ସାମାଜିକ ସୁରକ୍ଷା ସୁବିଧା ପାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଠାରେ ଓଡ଼ିଆ ଅସଂଗଠିତ ଶ୍ରମିକଙ୍କ ସମାଜ ସୁରକ୍ଷା ଯୋଜନା ପଦକ୍ଷେପ ନେଇଛି। ଏହି ବୋର୍ଡ ଅଧୀନରେ ଉପଲବ୍ଧ କଲ୍ୟାଣମୂଳକ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ 18 ରୁ 60 ବର୍ଷ ବୟସ୍କ 60ଟି ବର୍ଗର ଅଣସଂଗଠିତ ଶ୍ରମିକ ଅନଲାଇନ୍ ପୋର୍ଟାଲ ou.ssb.labor.odisha.gov.in ରେ ପଞ୍ଜୀକରଣ କରିବା ସହିତ ସହାୟତା ପାଇଁ ଆବେଦନ କରିପାରିବେ। ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ଏକକାଳୀନ 2 ଲକ୍ଷ ଟଙ୍କା ଏବଂ କାର୍ଯ୍ୟସ୍ଥଳୀରେ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଏକକାଳୀନ 4 ଲକ୍ଷ ଟଙ୍କା ସହାୟତା ରାଶି ପାଇବେ। କାର୍ଯ୍ୟସ୍ଥଳୀରେ ଦୁର୍ଘଟଣା ଜନିତ ଶାରୀରିକ ଅକ୍ଷମତା କ୍ଷେତ୍ରରେ 40,000 ରୁ ଆରମ୍ଭ କରି 1,50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ। ତ ଚାଲନ୍ତୁ ଜାଣିବା କି ଏହି ଯୋଜନା ମାଧ୍ୟମରେ ଏହି ଯୋଜନାକୁ କେମିତି ଆପ୍ଲାଏ ବା ଆବେଦନ କରିବା ଆଉ ଆବେଦନ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ତାହା ବିଷୟରେ ବି ଜାଣିବା। ଠିକ୍ ଅଛି। ତ ମୁଁ ଧୈର୍ଯ୍ୟ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଶା କି। କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଆଉ ସେଠାରେ ଲେଖନ୍ତୁ OUWSSB। ଠିକ୍ ଅଛି। ତାପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫାର୍ଷ୍ଟ ଲିଙ୍କଟା ଓପନ୍ ହେଇଗଲା, ତା ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ଟା ଓପନ୍ ହେଇଗଲା। ଦେଖନ୍ତୁ ଉପରେ ଦେଖାଯାଉଛି ରେଜିଷ୍ଟର ହିୟର, ମାନେ ଏଠାରେ ଆବେଦନ କରନ୍ତୁ ସେଟା ଲେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। ଫର୍ମଟା ଖୋଲିଗଲା। ଫୁଲ୍ ନେମ୍ ଜାଗାରେ ନିଜର ନାଁ ଲେଖନ୍ତୁ, ମୋବାଇଲ୍ ନମ୍ବର ଲେଖନ୍ତୁ, ତାପରେ ଆଧାର ନମ୍ବର ଜାଗାରେ ଆଧାର ନମ୍ବରଟା ଲେଖନ୍ତୁ, ଅକୁପେସନ୍ ଜାଗାରେ ଆପଣଙ୍କୁ କ'ଣ କରନ୍ତି ସେଇଟା ଲେଖନ୍ତୁ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଅଛି ସେଇଟା ହେଲା ନିଜର ବର୍ତ୍ତମାନ କେଉଁ ଜିଲ୍ଲାରେ ରହୁଛନ୍ତି ସେଇଟା ଲେଖନ୍ତୁ। ପ୍ରେଜେଣ୍ଟ ବ୍ଲକ ମ୍ୟୁନିସିପାଲିଟି NSC ଯାହା ବି ଅଛି ତାହା ସିଲେକ୍ଟ କରନ୍ତୁ। ଠିକ୍ ଅଛି। ଆପଣଙ୍କର ପଞ୍ଚାୟତଟା କ'ଣ, ଭିଲେଜଟା କ'ଣ ସେଇଟା ସିଲେକ୍ଟ କରନ୍ତୁ ଆଉ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ରେଜିଷ୍ଟର ହେଇଗଲେ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦେଇଥିବା ଫୋନ୍ ନମ୍ବରରେ ଗୋଟେ OTP ଆସିବ। ସେହି OTPଟା ଫିଲ୍ କରନ୍ତୁ ଆଉ ଭେରିଫାଏ ଆଣ୍ଡ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ୟୁର ଆପ୍ଲିକେସନ୍ ଇଜ୍ ରେଜିଷ୍ଟର୍ଡ ସକ୍ସେସଫୁଲି ପପ୍ଟା ଆସିଗଲା। ଠିକ୍ ଅଛି। ଆଉ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେଲା, ଟେମ୍ପୋରାରୀ ରେଜିଷ୍ଟ୍ରେସନ୍ ନମ୍ବର ଏଇଟା ହେଲା। ତାପରେ ଆମେ କ'ଣ କରିବା ନା ଏହାଟେ କମ୍ପ୍ଲିଟ୍ କରିବା, ଆପ୍ଲିକେସନ୍ଟେ କମ୍ପ୍ଲିଟ୍ କରିବା ପାଇଁ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ମାନେ ରେଜିଷ୍ଟ୍ରେସନ୍ କରିଥିବା ସମୟରେ ଯେଉଁ ମୋବାଇଲ୍ ନମ୍ବରଟା ଦେଇଥିଲେ ସେହି ନମ୍ବରଟା ଦେଇଦେବା ଆଉ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଗୋଟେ OTP ଆସିବ। ତାପରେ OTPଟା ଫିଲ୍ କରିକି ଭେରିଫାଏ କରିଦେବା। ଠିକ୍ ଅଛି। ତାପରେ ଆପଣଙ୍କ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖାଇଦେବ କି ବେସିକ୍ ଇନଫର୍ମେସନ୍ ଅଫ୍ ଆପ୍ଲିକାଣ୍ଟ ଅନଅର୍ଗାନାଇଜ୍ଡ ୱାର୍କର। ଠିକ୍ ଅଛି। ଫାର୍ଷ୍ଟରେ ଅଛି ବେସିକ୍ ଇନଫର୍ମେସନ୍ ଅଫ୍ ଅନଅର୍ଗାନାଇଜ୍ଡ ୱାର୍କର। ଠିକ୍ ଅଛି। ବେସିକ୍ ଇନଫର୍ମେସନ୍ରେ ଆପ୍ଲିକାଣ୍ଟଙ୍କ ନାଁ ଆଉ ଡେଟ୍ ଅଫ୍ ବର୍ଥ ଫିଲ୍ ହେଇକି ଆସିବ। ବାକି ସବୁ ପିତା ସ୍ୱାମୀଙ୍କ ନାମ ମାନେ ଫାଦର ହଜବେଣ୍ଡ ନେମ୍ ଯାହା ଅଛି ତାହା ଦେବେ। ତାପରେ ପୁରୁଷ ମହିଳା ବା ତୃତୀୟ ଲିଙ୍ଗୀ ଯାହା ଅଛି ତାହା ସିଲେକ୍ଟ କରନ୍ତୁ। ତାପରେ ପ୍ରମାଣପତ୍ର। ଠିକ୍ ଅଛି। ଯାହାକି ଜନ୍ମ ତାରିଖ ଲେଖାଥିବ ସେମିତିକା ଲେଖା ହେଉଛି ଓଡ଼ିଆରେ, ଜନ୍ମ ତାରିଖ ଲେଖାଥିବା ଶିକ୍ଷାଗତ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ଆଧାର କାର୍ଡ଼, ଭୋଟର ପ୍ରମାଣପତ୍ର ଯାହା ବି ଅଛି ତାହା ଗୋଟେ ସିଲେକ୍ଟ କରନ୍ତୁ। ତାପରେ ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବରଟା ଲିଙ୍କ୍ ଅଛି ସେଇ ନମ୍ବରଟା ଫିଲ୍ କରନ୍ତୁ। ତାପରେ ଆଧାର ନମ୍ବରଟା ଫିଲ୍ କରନ୍ତୁ। ଆପ୍ଲିକେଣ୍ଟ ତାଙ୍କର ଗୋଟେ ଫଟୋ ପାସପୋର୍ଟଟା ଅପଲୋଡ଼ କରନ୍ତୁ। ତାପରେ ଆଧାର ଫଟୋ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦୁଇଟା ଅପଲୋଡ଼ କରନ୍ତୁ। ତାପରେ କ'ଣ ହେଇଗଲା ନା ଆଡ୍ରେସ୍ ଡିଟେଲ୍ ଆସିଯିବ। ଆଡ୍ରେସ୍ ଡିଷ୍ଟ୍ରିକ୍ଟ, ବ୍ଲକ, ତାପରେ ଗ୍ରାମ ପଞ୍ଚାୟତ, ନିଜ ଗାଁ, ତାପରେ ଥାନା, ଡାକଘର, ପିନକୋଡ଼ ଏଇଟା ସବୁ ଭରିଦେବେ। ତାପରେ ଆପଣଙ୍କୁ ପଚାରିବ ପର୍ମାନେଣ୍ଟ ଆଡ୍ରେସ୍ଟା ସେମ୍ ଅଛି ନା ଅଲଗା ଅଛି। ଯଦି ସେମ୍ ଅଛି ତାହେଲେ ଟିକ୍ ବକ୍ସରେ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଆଜ୍ ଆବଭ୍ରେ ଟିକ୍ ବକ୍ସରେ କ୍ଲିକ୍ କରନ୍ତୁ। ଅଟୋମେଟିକ୍ ସବୁ ଆସିଯିବ। ଯଦି ଅଲଗା ଥାଏ ତାହେଲେ ଗୋଟିଏ ଟିକେ ଭରନ୍ତୁ। ତାପରେ ପର୍ସନାଲ୍ ଇନଫର୍ମେସନ୍ ଆସିବ। ପର୍ସନାଲ୍ ଇନଫର୍ମେସନ୍ରେ ଆପଣଙ୍କ ରିଲିଜନ୍ କ'ଣ ମାନେ ଧର୍ମ କ'ଣ ସେଇଟା ଚୁଜ୍ କରନ୍ତୁ। ବର୍ଗ ମାନେ SC ST OBC ଯାହା ବି ଅଛି ତାହା ସିଲେକ୍ଟ କରନ୍ତୁ। ଆପଣ କେତେ ପାଠ ପଢ଼ିଛନ୍ତି ସେଇଟା ସିଲେକ୍ଟ କରନ୍ତୁ। ବୃତ୍ତି ଅକୁପେସନ୍ ମାନେ କ'ଣ କରନ୍ତି ସେଇଟା ସିଲେକ୍ଟ କରନ୍ତୁ। ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ନା ନୁହନ୍ତି ସେଇଟା ସିଲେକ୍ଟ କରନ୍ତୁ। ଦୈନିକ ବା ମାସିକ ଆୟ କେତେ ସେଇଟା ସିଲେକ୍ଟ କରନ୍ତୁ। ଅବଧିର ୱେଜ୍ ପିରିୟଡ଼, ଦୈନିକ ମାସିକ ଆୟ ଲେଖା ଅଛି, ସେଠାରେ କେତେ ଟଙ୍କା ମାସକୁ ବା ଦୈନିକ ପାଆନ୍ତି ସେଇଟା ଲେଖନ୍ତୁ। ତାପରେ ଆୟର ଅବଧି ମାନେ ଡେଲି ପଇସା ପାଆନ୍ତି ନା ସପ୍ତାହ ନା ମାସିକ ସେଇଟା ଲେଖନ୍ତୁ। ଠିକ୍ ଅଛି। ତାପରେ ଡିପେଣ୍ଡେଣ୍ଟସ୍ ମାନେ ଆଶ୍ରିତ ବ୍ୟକ୍ତି ମାନେ ଆପଣଙ୍କ ଉପରେ କେତେ ଜଣ ନିର୍ଭର କରନ୍ତି ସେଇଟା ଗୋଟେ ପରେ ଗୋଟେ ସେଇଟା ଲେଖନ୍ତୁ। ଡିପେଣ୍ଡେଣ୍ଟ ନେମ୍ ଲେଖନ୍ତୁ, ମାନେ ନେମ୍ ଜାଗାରେ ନାଁ ଲେଖନ୍ତୁ। ତାପରେ ସେ ପୁରୁଷ ନା ସ୍ତ୍ରୀ ସେଇଟା ଲେଖନ୍ତୁ। ବୟସ ତାଙ୍କର କେତେ ହେବ ସେଇଟା ଲେଖନ୍ତୁ। ତାପରେ ତାଙ୍କର ରିଲେସନ୍ଟା କ'ଣ ଆପଣଙ୍କ ସହିତ ସେଇଟା ଲେଖନ୍ତୁ। ତାପରେ କେଉଁ ଶ୍ରେଣୀ
ପିଲାମାନେ ଯଦି ପାଠ ପଢ଼ୁଛନ୍ତି ତାହେଲେ କେତେ ଶ୍ରେଣୀରେ ପାଠ ପଢ଼ୁଛନ୍ତି ସେଇଟା ସିଲେକ୍ଟ କରନ୍ତୁ। ତାପରେ ଆଧାର ଲିଙ୍କ୍ ବ୍ୟାଙ୍କ ଆକାଉଣ୍ଟ ଯାହାକି ଡିବିଟି ଲିଙ୍କ୍ ଥିବା ଆକାଉଣ୍ଟଟା ସେ ବିଷୟରେ ଦିଅନ୍ତୁ। ଠିକ୍ ଅଛି, ତାହା କ'ଣ ଦେବେ ଆମେ ଚର୍ଚ୍ଚା କରିବା। ବ୍ୟାଙ୍କିଂ କାର୍ଡ଼ ଟାଇପ୍ଟା ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଟାଇପ୍ଟା ସିଲେକ୍ଟ କରନ୍ତୁ। ପରେ ଆବେଦନକାରୀଙ୍କ ନାମ ତ ଆସିଯିବ, କିନ୍ତୁ ତାପରେ ବି ଆକାଉଣ୍ଟରେ ଯାହା ଲେଖା ଅଛି ତାହା ଲେଖି ଦିଅନ୍ତୁ। ଠିକ୍ ଅଛି, ତା ହେଉଛି ଆକାଉଣ୍ଟ ନମ୍ବରଟା ଲେଖନ୍ତୁ। ଏ ବ୍ୟାଙ୍କ ନେମ୍ଟା କ'ଣ ସେଇଟା ଲେଖନ୍ତୁ। ବ୍ୟାଙ୍କ ଆଡ୍ରେସ୍ ମାନେ ବ୍ରାଞ୍ଚ ଆଡ୍ରେସ୍, ବ୍ୟାଙ୍କ ବ୍ରାଞ୍ଚ ଆଡ୍ରେସ୍ କୋଉଟା ସେଇଟା ଲେଖନ୍ତୁ। ତାପରେ ଆଇଏଫଏସସି କୋଡ଼ ସେଇ ବ୍ୟାଙ୍କ ଖାତାରେ ଲେଖାଥିବ ସେଇଟା ମଧ୍ୟ ଲେଖିଦିଅନ୍ତୁ। ଠିକ୍ ଅଛି, ତାପରେ ବ୍ୟାଙ୍କ ପାସବୁକ୍ ଫ୍ରଣ୍ଟ କପିଟା ଅପଲୋଡ଼ କରିଦିଅନ୍ତୁ। ବ୍ୟାଙ୍କ ଡିଟେଲଟା ଆମେ ଫିଲ୍ କରିଦେଲେ ତାପରେ କ'ଣ କରିବା ନା ଅଦର ଡିଟେଲରେ ଫିଲ୍ କରିବା। ଠିକ୍ ଅଛି, କ'ଣ ଅଦର ଡିଟେଲଟା ଆବେଦନକାରୀଙ୍କ ନିଜର କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ନାମରେ ଗୃହ କିମ୍ବା ଭୂମି ଅଛି କି? ଯଦି ଜମି ଅଛି କିମ୍ବା ଘର ଅଛି ତାହେଲେ ୟେସ୍ କରନ୍ତୁ, ନହେଲେ नो କରନ୍ତୁ। ଠିକ୍ ଅଛି, ଚାଷ ଜମି ଅଛି କି? ଯଦି ଚାଷ ଜମି ଅଛି ତାହେଲେ ୟେସ୍ କରନ୍ତୁ, ନହେଲେ ନୋରେ କ୍ଲିକ୍ କରନ୍ତୁ। ଜଣେ ପ୍ରବାସୀ ଶ୍ରମିକ କି? ଆପଣ ଗୋଟିଏ ଷ୍ଟେଟ୍ ମାନେ ନିଜ ଷ୍ଟେଟ୍ ଠାରୁ ଅନ୍ୟ ଷ୍ଟେଟ୍କୁ ଯାଇକି କାମ କରନ୍ତି କି? ଯଦି ହଁ ତାହେଲେ ୟେସ୍ କରନ୍ତୁ। ଠିକ୍ ଅଛି, ରେସନ୍ କାର୍ଡ଼ ଅଛି ତାହେଲେ ୟେସ୍ କରନ୍ତୁ, ଯଦି ନହେଲେ ନାହିଁ। ଠିକ୍ ଅଛି, କୌଣସି ପ୍ରକାରର ଶ୍ରମିକ ଅକ୍ଷମତା ଅଛି କି ମାନେ ଡିସାବିଲିଟି ଅଛି କି? ହ୍ୟାଣ୍ଡିକ୍ୟାପ୍ କି ଆପଣ? ସେଇଟା ଯଦି ହଁ ତାହେଲେ ୟେସ୍ କରନ୍ତୁ, ନହେଲେ नो। ତାପରେ ଆବେଦନ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠିର ସଭ୍ୟ କି? EPF ମେମ୍ବର କି ଆପଣ? ଯଦି PF ମେମ୍ବର ତାହେଲେ PF ନମ୍ବରଟା ଏଣ୍ଟ୍ରି କରିବାକୁ ପଡ଼ିବ। ଠିକ୍ ଅଛି, ଓଡ଼ିଶା ବିଲ୍ଡିଂ ଆଣ୍ଡ ଅଦର କନଷ୍ଟ୍ରକ୍ସନ୍ ମାନେ ଯେଉଁ ଲେବର କାର୍ଡ଼ଟା ଅଛି, ସେ ଯଦି ଲେବର କାର୍ଡ଼ ଅଛି ଆପଣଙ୍କର ତାହେଲେ ୟେସ୍ କରନ୍ତୁ, ଯଦି ନାହିଁ ତାହେଲେ ନୋରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଯଦି ୟେସ୍ କରୁଛନ୍ତି ତାହେଲେ ଲେବର କାର୍ଡ଼ ସାର୍ଟିଫିକେଟ୍ ନମ୍ବରଟା ଦେବାକୁ ପଡ଼ିବ। ଅନ୍ୟ କୌଣସି କଲ୍ୟାଣ ବୋର୍ଡ଼ ଯଦି ଅଛି ମାନେ ସେଠାରେ ଅଛନ୍ତି ରେଜିଷ୍ଟର ହୋଇଛନ୍ତି ତାହେଲେ ୟେସ୍ କରନ୍ତୁ, ନହେଲେ नो ଉପରେ କ୍ଲିକ୍ କରନ୍ତୁ। ଯଦି ହେଇଛନ୍ତି ତାହେଲେ କେଉଁ ବୋର୍ଡ଼ ସହିତ ୱେଲଫେୟାର ବୋର୍ଡ଼ ସହିତ ଅଛନ୍ତି ସେଇଟା ସିଲେକ୍ଟ କରନ୍ତୁ, ମାନେ ଲେଖନ୍ତୁ, ଲେଖିବାକୁ ପଡ଼ିବ। ତାପରେ ନୋମିନି କାହାକୁ ଦେବାକୁ ଚାହୁଁଛନ୍ତି ତାଙ୍କ ନାଁ ଲେଖନ୍ତୁ, ଆଉ ରିଲେସନସିପ୍ଟା କ'ଣ ହେବ ସେଇଟା ଲେଖନ୍ତୁ। ତାପରେ ନୋମିନି / ଲିଗାଲ୍ ହେୟାର ଯାହାକୁ ଆପଣ ଦେବାକୁ ଚାହୁଁଛନ୍ତି ତାହାର ନାଁ ସିଲେକ୍ଟ କରନ୍ତୁ, ମାନେ ଲେଖନ୍ତୁ ତାଙ୍କର ନାଁ। ଠିକ୍ ଅଛି, ନାଁ ଲେଖିଲେ ତାଙ୍କର ସିଏ ପୁରୁଷ ନା ସ୍ତ୍ରୀ ହେବେ ସେଇଟା ଲେଖନ୍ତୁ। ତାପରେ ମୋବାଇଲ ନମ୍ବର, ଆଧାର ଲିଙ୍କ ମୋବାଇଲ ନମ୍ବରଟା ଲେଖନ୍ତୁ, ତାଙ୍କର ଆଧାର ନମ୍ବରଟା ଲେଖନ୍ତୁ। ତାଙ୍କର ସହିତ ସମ୍ପର୍କ କ'ଣ ସେଇଟା ଲେଖନ୍ତୁ। ତାପରେ ତାଙ୍କର ବୟସ କେତେ ହେବ ସେଇଟା ଲେଖନ୍ତୁ। ଆଉ ଯଦି ମଲ୍ଟିପଲ୍ ନୋମିନି ଥାନ୍ତି ତାହେଲେ କେଉଁ ନୋମିନିକୁ କେତେ ପରସେଣ୍ଟରୁ ଆପଣ ସେୟାର ଦେବାକୁ ଚାହୁଁଛନ୍ତି ସେଇଟା ଲେଖନ୍ତୁ। ଠିକ୍ ଅଛି, ତାପରେ କ'ଣ କରନ୍ତୁ ନା ଡିକ୍ଲାରେସନଟା ଫିଲ୍ କରନ୍ତୁ, ଆଉ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ ହେଲା ପରେ ବର୍ତ୍ତମାନ ଆପଣଙ୍କ ଆପ୍ଲିକେସନଟା ଭେରିଫାଏ ହେବା ପାଇଁ ଯାଇଛି। କିଛି ଦିନ ପରେ ଭେରିଫାଏ ହେଇକି ଆପଣଙ୍କର ଭେରିଫାଏ ହେବ ନା ରିଜେକ୍ଟ ହେବ, ତାପରେ କିଛି ଦିନ ମଧ୍ୟରେ ଆପଣଙ୍କ ଆପ୍ଲିକେସନଟା ଭେରିଫାଏ ହେବ। ଭେରିଫାଏ ହେଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟା ମିଳିଯିବ। ଠିକ୍ ଅଛି, ତାପରେ ଯଦି କିଛି ଅସୁବିଧା ହୁଏ ତାହେଲେ ଆପଣ ଏହି ୱେବସାଇଟ୍ରେ ଯେମିତି କଲେ ସେମିତି ରେଜିଷ୍ଟ୍ରେସନ କରିବେ। ଏଇ ମାନେ ଉତ୍ତରାଧିକାରୀ ମାନେ ଆଉ କ୍ଲେମ୍ କରିବେ କି ଆମର ଏଇଟା ଅସୁବିଧା ହେଇଛି, ମାନେ ଆଉ ଆମକୁ ଏଇଟା ଦରକାର ବୋଲିକି। ଠିକ୍ ଅଛି, ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।